ଜୟ ଜଗନ୍ନାଥ ସାଙ୍ଗମାନେ। ପୂଜା ପାଠ, ଘର କାମ, ଅଫିସ୍ କାମ ସରିଲା ପରେ ମା ପୁଅ ବାହାରି ଗଲୁ ଆମେ ଆମର ଆର୍ଟ କାମ କରିବା ପାଇଁ। ତ ହଁ, ଏବେ ଆମର ଅଧା ରହିଯାଇଥିବା କାହାଣୀଟି ମଧ୍ୟ ସମ୍ପୂର୍ଣ୍ଣ କରିଦେବା। ଅର୍ଜୁନ ପଚାରିଲେ ଶ୍ରୀକୃଷ୍ଣଙ୍କୁ କି, ସଖା, ଏତେ ସବୁ ଭିତରେ ମୁଁ ଏପର୍ଯ୍ୟନ୍ତ ବୁଝିପାରିଲିନି ପ୍ରକୃତ ଦୋଷୀ କିଏ? କାହା ଉପରେ ବ୍ରହ୍ମ ହତ୍ୟାର ପାପ ଲାଗିଲା? ସେ ଧାର୍ମିକ ଲୋକ ଯିଏକି ଅଜ୍ଞ ଥିଲେ ଖାଦ୍ୟରେ ବିଷାକ୍ତ ରକ୍ତ ମିଶିଛି, ଆଉ ଆକାଶ ମାର୍ଗରେ ଯାଉଥିବା ଚିଲଟି, ସେ ତ ତାର ଖାଦ୍ୟ ଅନୁସନ୍ଧାନରେ ଯାଉଥିଲା, ଏବଂ ସରୀସୃପ ଯିଏକି ପ୍ରକୃତି ତାକୁ ବିଷଧର କରିଛି। ତେବେ ଏଠି ଦୋଷାରୋପ ଲାଗିଲା କାହାକୁ? ତ ଶ୍ରୀକୃଷ୍ଣ ହସିକି ଉତ୍ତର ଦେଲେ, ଏଠି ଦୋଷୀ ହେଲେ ସେଇ ମହିଳା ଜଣକ। ତ ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଏହି ଘଟଣାରେ ମହିଳାଙ୍କର କୌଣସି ଦୂର ଦୂରାନ୍ତରରୁ ସମ୍ପର୍କ ନଥିଲା। ତେବେ ମହିଳା ଦୋଷ ନେଲେ କେମିତି? ଶ୍ରୀକୃଷ୍ଣ କହିଲେ, ଯେ ପରିସ୍ଥିତିର ଥଟ୍ଟା ଅଟ୍ଟହାସ୍ୟ କରି ଧାର୍ମିକ ଲୋକକୁ ଥଟ୍ଟା କରିଲା, ସେ